ସକାଳୁ ଲାଗିଲା ଆମ ଗୁଡ ନାଇଟ୍। ଏଇଥିରେ ତ ମଶା ମାନେ କାନ ମୁଣ୍ଡ ଆଉ ଚାଲିଯିବେ ହେଇ ଛାଟିପିଟି। ଆଉ ସନ୍ଧ୍ୟା ବେଳେ ପର୍ଯ୍ୟନ୍ତ ତାଙ୍କ ଦର୍ଶନ ନ ମିଳିବ। ଆମ ସାନ ବୋଉ ଥାଇ କହୁଛନ୍ତି ଏମିତିକା ଧୂଆଁ ଆଉ ଟିକେ ସନ୍ଧ୍ୟା ବେଳକୁ ଦେଇଦବ। ତାପରେ ଚୁଲି ଜାଳି ପିଆଜ ଭୃଷଙ୍ଗ ପତ୍ର ଟମାଟୋ କଞ୍ଚାଲଙ୍କାକୁ ଚକଟି କରିଥିଲି ଗୋଳା ଗୋଳି କିନା ସକାଳ ଜଳଖିଆରେ ବନେଇବାର ଅଛି ମତେ ସ୍ୱାଦିଷ୍ଟ ଚକୁଳି। ସମସ୍ତଙ୍କ ପସନ୍ଦିତା ହିସାବରେ ପିଆଜ ପକା ଚକୁଳି ଦେଇଥିଲି ବନେଇ। ଶେଷରେ ମୋ ପାଇଁ କରିଥିଲି ଏକ୍ସଟ୍ରା ଟମାଟୋ ପକେଇ। ହେଇଗଲା ଗରମା ଗରମ ସ୍ୱାଦିଷ୍ଟ ଚକୁଳି ପ୍ରସ୍ତୁତ। ଖାଇବି ପଛରେ ଆଗ ଆଦି ବାବା ପାଇଁ ଶାଗ ଟିକେ ଭାଜିଦିଏ। ଏତେ କାଇଁ ବ୍ୟସ୍ତ? ଆଦି ବାବାଙ୍କୁ ପିଆଜ ଛୁଙ୍କ ଶାଗ ଭଜା ଭଲ ଲାଗେନି ବୋଲି ଆଜି ଭାଜିଛି ଗୋଟା ରସୁଣ ପକେଇ। ଖାଇଲା ବେଳକୁ ଦେଖିବା ତାଙ୍କୁ ଭଲ ଲାଗୁଛି କି ନାହିଁ। ସବୁ କାମ ସାରି ଖାଇବାକୁ କରିଥିଲି ମନ, ହେଲେ ସେତେବେଳକୁ ଆଉ କଣ ଅଛି ଚକୁଳି ଗରମ ପଛେ କିନ୍ତୁ ଦେଖିବାକୁ ଆଉ ଖାଇବାକୁ ଥିଲା ଭାରି ଟେଷ୍ଟି। ଦେଖୁ ଦେଖୁ ଆ ଭିତରେ ହେଇଗଲାଣି ଆଦି ବାବାଙ୍କର ଖେଳ ଛୁଟି। ଭାବନାଟା ମୋର ଓଲଟା ପଡିଲା। ଦେଖିଲା ବେଳକୁ ଆଦି ବାବାଙ୍କୁ ଶାଗ ଭଜାଟା ଭାରି ଭଲ ଲାଗିଲା। ସିଜନ ଚେଞ୍ଜ ହେଲାଣି ବୋଲି ଆଦି ବାବାଙ୍କୁ ଟିକେ ଥଣ୍ଡା ଧରିଛି। ରସୁଣ ଖାଇଲେ ଆଦି ବାବାଙ୍କର ଥଣ୍ଡା କାଟିଦବ ବୋଲି ଭାବୁଛି। ଆସିଗଲା ଏଥର ବର୍ଷା ଋତୁ। ଏବେ କେତେ ଆସିବ ଆମ ଘରକୁ ବାଲି ଛତୁ। ଏ ବର୍ଷର ପ୍ରଥମ ବାଲି ଛତୁ ତୋଳା ହେଇ ଆସିଲା। ଆଉ ବଛା ବଛି ପରେ ଡିନର ପାଇଁ 3-4ଟା ପିଆଜ ପଡି ଭଜା ହେଲା। ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।